आहे दूरे चली जाए अनानी मोना रही मोना कौन सा मिस्टर कौन सा पुष्पराज पुष्पराज झुकेगा नहीं सबने कड़ी मार आज्ञा एटा उठे रहिबो एटा उठे माने एटा रहिबो उठे बस मो फेस छाड़ के समस्त फेस आसी ना ना ता प्लीज हाँ आपण तो पूरा कौन कहमी राधा एमती कैंपे की थोड़े नहीं एमती कैंपे की थोड़े राधा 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 धनरू की राग मूड मधुस्मितार भारी गेला हाय एमिति केमिति हेला हाय एमिति केमिति हेला ये आस्ती को दे लो ए दे मुझ अब मत ठीक दे लो
ସେଇଟା ଫଟୋ ନେଇକି ହଲେଇ ଦିଅ। ଚାରି ଦିନର ଜୀବନରେ ଦି ଦିନର ମସ୍ତି ସବୁଦିନର ସାକ୍ଷୀଟିଏ ଏଇ ଆମରି ଦୋସ୍ତି। ହଁ ଚାରି ଦିନର ଜୀବନରେ ଦି ଦିନର ମସ୍ତି ସବୁଦିନର ସାକ୍ଷୀଟିଏ ଏଇ ଆମରି ଦୋସ୍ତି। ତୁ ଯୋଉଠି ଥିଲେ ଥା ଥରେ ଗାଁକୁ ଫେରିଆ। ହଁ ତୁ ଯୋଉଠି ଥିଲେ ଥା ଥରେ ଗାଁକୁ ଫେରିଆ। ମିଶିବ ପୁଣି ତୋ ସାଥିରେ ହାତରେ ହାତ। ତୋ ବିନା ଅଧା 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 ଏ ଗପ। ତୋ ବିନା ଅଧା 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 ଏ ଗୀତ। ତୋ ବିନା ଅଧା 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 ଏ ଗପ। ତୋ ବିନା ଅଧା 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 ଏ ଗୀତ। ଯିଏ ଯୋଉଠି ଯେମିତି ଥା ଭଲରେ ରହିଥା। ମାସେ ହଉ କି ବରଷେ ଥରେ ଘରକୁ ଫେରିଆ। ମନ ହେଇଛି ଫେରି ଯିବାକୁ ପଛକୁ ଆଉ ଥରେ। ଭଲ ଲାଗେ ନା ରହିବା ପାଇଁ ତୋଠାରୁ ଏତେ ଦୂରେ। ତୁ ଯୋଉଠି ଥିଲେ ଥା ତତେ ଝୁରୁଛି ମାଟି ମା। ତୁ ଯୋଉଠି ଥିଲେ ଥା ତତେ ଝୁରୁଛି ମାଟି ମା। ଝୁରୁଛି ପୁଣି ଦୂର ପାହାଡ଼ ସବୁଜ କ୍ଷେତ। ତୋ ବିନା ଅଧା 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 ଏ ଗପ। ତୋ ବିନା ଅଧା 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 ଏ ଗୀତ। ତୋ ବିନା ଅଧା ଅଧା